ଆଇଟିସି ମିଶନ ଓ ମମତା ଓଡ଼ିଶା ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ପାଇଁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରେ ଆଇଟିସି ମିଶନ ସୁନେରକାଲ ସହଯୋଗରେ ମମତା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ କାଲଦାପଲ୍ଲୀ ଓ ବାପନପଲ୍ଲୀ ପଞ୍ଚାୟତର ଶହ ଶହ ଲୋକଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ରାଲି ଯୋଗେ ଭାରତ ମାତାଙ୍କ ଜୟଗାନ କରାଯାଇଥିଲା। ଏଥିସହ ଲୋକଙ୍କୁ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବା ସହ ସ୍ୱାଧୀନତା ଦିବସକୁ ସ୍ୱତନ୍ତ୍ର କରି ପାଳନ କରିବାକୁ କୁହାଯାଇଛି। ଏହାପରେ ଏମ୍ଭି 58 ସ୍ଥିତ ସ୍କୁଲ ଖେଳ ପଡ଼ିଆରେ ସମସ୍ତେ ଏକତ୍ରିତ ହୋଇ ସ୍ୱାଧୀନତା ଦିବସ ପାଳନର ମହତ୍ତ୍ୱ, ଦେଶାତ୍ମବୋଧକ ଭାବନା ସୃଷ୍ଟିରେ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।